শ্রীমদ্ভাগবত। ওম নমো ভগবতে বাসুদেবায়। শ্রীমদ্ ভাগবত চতুর্থ স্কন্ধ চতুর্দশ অধ্যায়। ব্রাহ্মণর সে বেণবধ চতুর্দশরে সংবাদ। মৈত্রেয় উবাচ ভৃগু অঙ্গিরাতি যেতে মুনিয়ে মিলিলে সমস্তে পাଳନ୍ତି অতি মন দুঃখে। প্রজা রক্ষণে অরাজকে ବୋଲନ୍ତି ରାଜେ ନାହିଁ ରାଜା। ଦୁଷ୍ଟେ ଲୁଟିବେ জন ପ୍ରଜା ଏମନ୍ତେ ବିଚାରି ସମସ୍ତେ। ବେଣର ଜନନୀ ଅଗ୍ରତେ ପ୍ରଜା ରକ୍ଷଣ ଧର୍ମ କହି। সকল জনে ରୁଣ୍ଡ ହୋଇ বিচার করি অতিরেকে। বেণକୁ রাজা অভিষেকে নিজ ভুবনে কলে রাজা। জেনে রখিব জন প্রজা দস্যু যে ଥିଲେ দুষ্টপণে। লুটিবে বলি প্রজাগণে বেণର রাজপণ কর্ণে। শুনি লুচিলে ঘোর বনে পশিলে ঘোর গিরি মার্গে। গরুড় ডরে জেনে নাগে বেণ রাজরে রাজা হই। রাজ সম্পদে গর্ব বহি স্বভাবে দুষ্ট দুরাচার। নকরে ধর্মর বিচার আত্মাকু সিদ্ধ প্রায় মনে। ঋষিଙ୍କ বচন ন শুনে লঘিণ অশেষ বিভূতি। মাতিলা জেনে মত হস্তি কাঞ্চন রথে বিজে করি। ବୋଲନ୍ତେ କମ୍ପେ ବସୁନ୍ଧରି ଆତ୍ମାକୁ ସିଦ୍ଧ ପ୍ରାୟ ମଣି। ବୋଲଇ ଅସମ୍ଭବ ବାଣୀ ନିତ୍ୟ ସେ ବିପ୍ରଙ୍କୁ ଅଣାଇ। ଭୋଲଇ କୋପ ଭୋର ହୋଇ ଶୁଣ ହେ ବିପ୍ରେ ମୋର ବାଣୀ। ମୁଁ ଏ ଜଗତେ ନୃପମଣି মোহর বচন তুম্ভর। স্বভাবে পাଳିবা ব্যবহার দেখ মোহর বেনি ভুজ। দশ দিগ পালঙ্ক তেজ মুজে প্রত্যক্ষে ভগবান। দেখ মোহর বর্ণ চিহ্ন শুণ সকল প্রজা জনে। ব্রাহ্মণ আদি চারি বর্ণে মোরাজে যজ্ঞ ন করিব। পিতৃ দেবতা ন পূজিব দান ন দেব বিপ্রহস্তে। তীর্থে ন জীব পাদ গতে সংসারে ধর্ম কর্ম যেতে। সকল সমর্পিব মোতে মোতহু বড় নাহি আন। ମୁଁ ଯେ ପ୍ରତ୍ୟକ୍ଷ ଭଗବାନ ମୋ ନାମ ଜପୁଥିବ ତୁଣ୍ଡେ। ମୋତେ ପୂଜିବ ଯଜ୍ଞ କୁଣ୍ଡେ ଯେ ମୋର ବୋଲ ନ କରିବ। ମୋ ରାଜେ ଦଣ୍ଡେ ନଥିବ ଜୀବନ ହରିବି ତାହାର। সর্ব সম্পদ করি জুর হেমন্তপুর গ্রাম দেশে হস্তির কন্ধে বেরি ঘোষে
ବେଣର ଆଜ୍ଞା ଶିରେ କଲେ ସକଳ ଧର୍ମ ଉପେକ୍ଷିଲେ ଜପନ୍ତି ତାର ନାମ ନିତେ ଭୟ ଖଟନ୍ତି ପାଦ ଗତେ ଏମନ୍ତ ରାଜା ଦୁଷ୍ଟ ଗଣ ଦେଖି ଭାଳନ୍ତି ଋଷି ଗଣ ବୋଲନ୍ତି ଏ କୁଆରେ ଚାହିଁ ଏମନ୍ତ ଶୁଣିଲା ତ ନାହିଁ ଭୂମିରେ ଯେତେ ରାଜା ଥିଲେ ଏମନ୍ତ କେବା ପ୍ରକାଶିଲେ ଏ ଘୋର ସଂକଟ ପଡ଼ିଲା ଉଭୟ ଲୋକ ନାଶ ଗଲା ଆମ୍ଭେ ହାକୁ ରାଜା କଲୁ ସର୍ପକୁ କ୍ଷୀର ପିଆଇଲୁ ଆମ୍ଭେ ନ ବୁଝି କର୍ମ କଲୁ ବେଣକୁ ରାଜ ପଦ ଦେଲୁ ଖଳକୁ ଦେଲୁ ରାଜ୍ୟବାସ ଆମ୍ଭେ ହୋଇଲୁ ଏବେ ନାଶ ସୁନିଥା ଗର୍ଭୁଏ ସମ୍ଭୂତ ସ୍ୱଭାବେ ଯମ ସୁତା ସୁତ ଆମ୍ଭେ ଏହାର ପାଶେ ଯିବା ଧର୍ମ ବଚନ ବୁଝାଇବା ଏ ଯେବେ ବୋଲ ନ କରିବ ଅଧର୍ମ ଦୋଷେ ନାଶ ଯିବ ଏତେ ବିଚାରି ବିପ୍ରଜନେ ମିଳିଲେ ବେଣ ସନ୍ନିଧାନେ କଲ୍ୟାଣ କରି ବେଦନା ଦେ ବୋଧିଲେ ତାକୁ ସାମବାଦେ ଋଷୟ ଉବାଚ ହେ ନୃପନାଥ ଶୁଣ ଧୀରେ ଯାହା କହିବୁ ତୋ ଛାମୁରେ ଯେଣେ ହୋଇବ ତୋର ଲାଭ ଜଗତେ ଯଶ କୀର୍ତ୍ତି ଥିବ ମନ ପଚନ ଦେହ ଗତେ ଯେ ପ୍ରାଣୀ ଥାନ୍ତି ଜନହିତେ ଏବେ ଲୋକେ ସେ ଜିଣନ୍ତି ନ କଲେ ଜୀବନ୍ତେ ମରନ୍ତି ପ୍ରଜାଏ ଧର୍ମ ଆଚରିଲେ ରୂପ ସମ୍ପଦ ବଢ଼େ ଭଲେ ସେ ଧର୍ମ ଯେବେ ନାଶ ଯାଇ ରୂପ ସମ୍ପଦ ଆର କାହିଁ ପ୍ରଜାଙ୍କୁ ନିଶ୍ଚିନ୍ତ ଯେ କରେ ଚୌର୍ଯ୍ୟାଦି ସର୍ବ ଭୟ ହରେ ସେ ରାଜା ଇହ ପରଲୋକେ ଆନନ୍ଦ ମନେ ରହେ ସୁଖେ ରାଜା ପରଜା ସୁଖେ ରହେ ଧର୍ମ ଚାରି ବେଦ କହେ ବିଷ୍ଣୁର ପାଦ ପଦ୍ମ ତଳେ ଖଟନ୍ତି ସର୍ବଦିଗ ପାଳେ ବଳି ଦେଇନ ପାଦ ତଳେ ସୁଖେ ରହନ୍ତି ସର୍ବକାଳେ ସେ ସର୍ବ ଯଜ୍ଞମୟ ହରି ମନୁ ଦେବତା ଆଦି କରି ସେ ହରି ଯଜ୍ଞ ହେଲେ ତୋଷ ସଂସାରେ ରହିବ ତୋ ଯଶ ସର୍ବଦେବତା ତାର ଦେହେ ବସନ୍ତି ଲୋମ ପନ୍ତି ପ୍ରାୟ ସେ ସର୍ବଦେବମୟ ହରି ତାର ଚରଣେ ପୂଜା କରି ଲଭିବୁ ସର୍ବ ସୁଖ ଲଭେ ଆମ୍ଭର ବାକ୍ୟ ଧର୍ମ କଲେ ତୁ ତାଙ୍କ ଅନୁବର୍ତ୍ତୀ ହୋଇ ଆମ୍ଭ ବଚନ ରଖ ତୁହି ସେ ହରି କଳା ଦେବ ମୂର୍ତ୍ତି ଯଜ୍ଞରେ ବ୍ରାହ୍ମଣେ ପୂଜନ୍ତି ତାହାଙ୍କ ପ୍ରତି ତ ହେଳଣ ଉଚିତ ନୁହଁ ରାଜନ ଋଷିଙ୍କ ବୋଲ ଶୁଣି କର୍ଣ୍ଣେ ବେଣ ବୋଲଇ କୋପ ମନେ ବେଣ ଉବାଚ ତୁମ୍ଭେ 40 ବିପ୍ରଜନ ଅଧର୍ମ ଧର୍ମ ବୋଲି ମଣ ଯେ ଅନ୍ନଦାତା ତାଙ୍କୁ ଛାଡ଼ି ଯାର ପୁରୁଷେ ଚିତ ବଢ଼ି ଏଣୁ ଏ ମୂଢ଼ ପ୍ରାଣୀ ଯେତେ ବର୍ତ୍ତନ୍ତି ଶାସ୍ତ୍ର ବିହିତେ ବିଷ୍ଣୁ ସ୍ୱରୂପ ନରପତି ତାହାଙ୍କୁ ମନୁଷ୍ୟ ଗଣନ୍ତି
ତାହାଙ୍କ ଧର୍ମ ଜ୍ଞାନ ନାହିଁ, ଉଭୟ ଲୋକ ସୁଖ କାହିଁ। ଏ ଯଜ୍ଞ ପୁରୁଷ ତୁମ୍ଭର, ଯାର ଚରଣେ ସେବା କର। ଯୁବତୀ କୁଳ ଧର୍ମ ଛାଡ଼ି, ଚାରେ ଦେଶନେ ସେବା କରି। ଦେଖ ଏ ନୃପତି ଶରୀରେ, ଦେବେ ବସନ୍ତି ଅଧିକାରେ। ବିଷ୍ଣୁ ବିରଞ୍ଚି ମହେଶ୍ୱର, ଇନ୍ଦ୍ର ପବନ ଦିବାକର। ଯମ ପର୍ଜନ ଧନ ଦାତା, ସୋମ ଧରଣୀ ଭସ୍ମ ହତା। ବରୁଣ ଆଦି ଅନ୍ୟ ଯେତେ, ସର୍ବେ ବସନ୍ତି ନୃପ ଗାତ୍ରେ। ଦେବର ସାପ ଦିଅନ୍ତି ଲୋକେ, ନୃପ ଶରୀରେ କେ କେ। ଏଣୁ ଏ ନରପତି ଦେହ, ପ୍ରତ୍ୟକ୍ଷେ ସର୍ବଦେବମୟ। ଏ ଦେହ ମହିମା ନ ଜାଣି, ଅଧର୍ମ ଧର୍ମ ପରିମାଣି। ଏଣୁ ତୁମ୍ଭର କର୍ମ ଯେତେ, ସେ ଧର୍ମେ ପୂଜା କର ମୋତେ। ମୋହର ଅଗ୍ରେ ବଳି କର, ଏ ଧର୍ମ ସ୍ୱଧର୍ମ ତୁମ୍ଭର। ମୁଁ ଯଜ୍ଞ ଭାଗ ଆଗ ପାଇ, ମୁତହୁଁ ଅନ୍ୟ ଦେବ ନାହିଁ। ମୈତ୍ରେୟ ଉବାଚ ହେମନ୍ତ ବିପରୀତ ମତି, ଭଜିଲା ପାଷଣ୍ଡଙ୍କ ଗତି। ମୁନିଙ୍କ ଅନୁନୟ ବାଣୀ, ନିଶ୍ଚେନ କଲା ନୃପମଣି। ସ୍ୱଭାବେ ଦୁଷ୍ଟ ଅନର୍ଗଳା, ଆତ୍ମାକୁ କଲା ଅମଙ୍ଗଳ। ହେମନ୍ତ ମୁନିଙ୍କ ବଚନ, ଅବଜ୍ଞା କଲା ଦିନୁ ଦିନ। ତାହାର ଧର୍ମ ବିଶ୍ୱାସେ, ମୁନିଙ୍କ ମନେ ଉପବସେ। ବୋଲନ୍ତି ଏକୁଆରେ ଚାହିଁ, ଏହା ଜୀବନେ କାର୍ଯ୍ୟ ନାହିଁ। ଏହାର ଧର୍ମ ଆଚାରେ, ପ୍ରଜାଏ ନସିବେ ସଂସାରେ। ଯେ ରାଜା ଲଜ୍ଜା ଦୂର କରି, ନିନ୍ଦଇ ଯଜ୍ଞପତି ହରି। କେହା ସହେ ଦେହ ବହି, ବେଣକୁ ରାଜପଦେ ଥୋଇ। ଏମନ୍ତେ ବେଣ ନାଶ ପାଇଁ, ମୁନିଏ ମହାକୋପ ବହି। ହୁଙ୍କାର କରି ଦେବବାଣୀ, ପ୍ରଜାର କଲେ ବେଣ ପ୍ରାଣୀ। ଅଚ୍ୟୁତ ନିନ୍ଦା ଫଳ ଥିଲା, ତକ୍ଷଣେ ଦେହୁ ପ୍ରାଣ ଗଲା। ବେଣକୁ ମାରି ବିପ୍ରଗଣେ, ଗଲେ ସେ ଯେ ଯାହା ଭୁବନେ। ଶୁନିଥା ପୁତ୍ରର ମରଣ, ଦେଖି କରଇ ବିଚାରଣ। ଅବଶ୍ୟ ଏହାର ଶରୀରେ, ପୁତ୍ର ଉପଜୀବ ସଂସାରେ। ହୋଇବେ ପ୍ରଜା ଜନେ ସୁଖୀ, ଏତେ ବିଚାରି ଅଶ୍ରୁମୁଖୀ। ତୈଳ ଦ୍ରୋଣୀ ମଧ୍ୟେ ଥୋଇ, ବେଣର ଶରୀର ପାଳଇ। ହୋମ ସମୟେ ଏକଦିନେ, ସରସ୍ୱତୀରେ ବିପ୍ରଜନେ। ନିଶ୍ଚିନ୍ତେ ପ୍ରାତ ସ୍ନାନ କରି, ହୋମେ ପୂଜିଲେ ନରହରି। ବିଷ୍ଣୁର କଥା ଗୋଷ୍ଠୀ କଲେ, ହେମନ୍ତ ଉତ୍ପାତ ଦେଖିଲେ। শুভই মুখরাব ঘোষ ভয়ে কম্পন্তি দশ দিশ প্রজায়ে অনাথে আতুরে
ପଳାନ୍ତି ବନ ଗିରି ଘୋରେ, ଦୁଷ୍ଟେ ଲୁଟନ୍ତି ପ୍ରଜାଧନ, ଅଦ୍ଭୁତ ସୁଧେ ଘୋର ସନ। ବୋଲନ୍ତି କଲୁ ମନ୍ଦ କୃତ୍ୟ, ପ୍ରଜାଏ ହୋଇ ଅନାଥ। ରାଜା ନଥିଲେ ପ୍ରଜା କାହିଁ, ଏମନ୍ତ ବୋଲି ଦୟା ବହି। ବୋଲନ୍ତି ବ୍ରାହ୍ମଣ ବ୍ୟବହାର, ସଂସାରେ ପର ଉପକାର। ସମାନ ଦୃଷ୍ଟି ଯେ ବ୍ରାହ୍ମଣ, ଶାନ୍ତି ବିବେକ ସୁଲକ୍ଷଣ। ବୋଲନ୍ତି ଅଙ୍ଗ ରାଜା ବଂଶେ, ରାଜା ଧାର୍ମିକ ବିଷ୍ଣୁ ଅଂଶେ। ଜନମୀ ଗୋବିନ୍ଦ ଆଶ୍ରୟେ, ପ୍ରଜା ପାଳନେ ସ୍ନେହ ବহে। ତାର ଜୀବନ ଏ ସଂସାରେ, ବର୍ତ୍ତଇ ପର ଉପକାରେ। ଏତେ ବିଚାରି ବିପ୍ରବରେ, ଉରୁମନ୍ଥିଲେ କୁଶରେ। ବାହୁକ ନାମେ ନରବଂଶେ, ଅଦ୍ଭୁତେ ହୋଇଲା ପୁରୁଷେ। କାକହୁଁ କୃଷ୍ଣ ଅଙ୍ଗତାର, ନାସିକା ହନୁ ଭୟଙ୍କର। ହସ୍ତ ଚରଣ ଦେହ କୁଶ, ତାମ୍ରର ପ୍ରାୟ ମୁଣ୍ଡ କେଶ। ଅରୁଣ ବିରାଜେ ଲୋଚନ, ଭ୍ରୁକୁଟି କୁଟିଳ ବଦନ। ବିପ୍ରଙ୍କ ପାଦେ ଶିର ଦେଇ, ବୋଲଇ କି କରିବି ମୁହିଁ। ତାର ସ୍ୱରୂପ ଦେଖି ମନେ, ବିଚାର କଲେ ମୁନିଜନେ। ଦେଖ ଅଦ୍ଭୁତ ଏହା କାଏ, ରାଜ ଆସନେ ଯୋଗ୍ୟ ନୋହେ। ଏହାକୁ ଆମ୍ଭେ ରାଜା କଲେ, ସଂସାର ନାସିବ ଏ ଭଲେ। ଏମନ୍ତେ ବିପ୍ରେ ବିଚାରିଲେ, ନିଷିଦ୍ଧ ବୋଲି ଆଜ୍ଞା ଦେଲେ। ବୋଇଲେ ବନେ ହୁଅ ରାଜା, ଗିରି କାନନେ ପାଅ ପୂଜା। ହେତା ତ ବିପ୍ରଙ୍କର ବୋଲେ, ତେଣୁ ସେ ନିଷାଦ ହୋଇଲେ। ତା ବଂଶ ନିଷାଦ ହୋଇଲେ, ଗିରି କାନନ ଆଶ୍ରା କଲେ। ବେଣର ଦେହେ ପାପ ଥିଲା, ନିଷାଦ ରୂପେ ବନିଗଲା। ବୋଲଇ ଦାସ ଜଗନ୍ନାଥ, ଭାଷା ପ୍ରବନ୍ଧେ ଭାଗବତ।